কক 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 যা শଳା ମାନେ ତୋ ପାଇଁ ମୁଁ ଦୁଃଖ କରିମି ନା ଖୁସି ହେମି ନା ମୁଁ ତତେ କିସ କହିକି ସମ୍ବୋଧନ କରିବି ମୁଁ ମାନେ ନିଜେ କନଫ୍ୟୁଜ ହଉଛି। ତୁ ଗୋଟେ ବଗ ବାଳ ମଣିଷ ଡାକ କେଟା ବଗ ଡାକ କେଟା ତିନିଟା ଜାଣିପାରିଲୁନି। ତୁ ଶଳା ତୁମମାନଙ୍କ ଭଳିଆ କେତେ ଜଣ ବଗ ମାନଙ୍କ ପାଇଁ ଆଜି ଆମ ବଗ ଜାତିଟା ପୁରା ଲୁପ୍ ପାଇବା ମାନେ ରାସ୍ତାକୁ ପଳେଇ ହେଲାନି। ବାଳ ସେମାନେ ଗୋଟେ ଫାସ ବନେଇକି ବଞ୍ଚିଦେଲେ ତୁ କକ୍ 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 ସିଏ ଡାକୁଛି ଆମେ କକ୍ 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 କରୁ। ତୁ ଶଳା ଜାତି ମାନେ ଡାକ ଜାଣିପାରୁନୁ କିସ କରିଥାନ୍ତେ ମୁଁ ତ ଆଗରୁ ପଢିଥିନି ଫାସର ଏଥିରେ ତତେ ଫାସର ଧରିନେଲା।